ଷାଠିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ କଥା ଯଦି କହିବେ, ଅଲରେଡ଼ି ଗୋଟେ ହୋଟେଲିୟର୍ସ ଆସୋସିଏସନ୍ ସହିତ ପୁରୀ ପୋଲିସ ତରଫରୁ ପୁରା ଯେଉଁ ଆଲୋଚନା ସରିଛି ଏବଂ ହୋଟେଲିୟର୍ସମାନଙ୍କୁ ପୁରା ଗୁରୁତ୍ୱ ଦେବାକୁ କୁହାଯାଇଛି ଯେ କିଭଳି ଭାବରେ ପର୍ଯ୍ୟଟକମାନେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ କେମିତି ସୁଖଦ ଅନୁଭୂତି ନେଇକି ଫେରିବେ ଏବଂ ତାଙ୍କର ସୁରକ୍ଷାରେ ଯେମିତି କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ତେଣୁ ସବୁବେଳେ ପୋଲିସ ସହିତ ନିଜର କଣ୍ଟାକ୍ଟ ରଖନ୍ତୁ ଏବଂ ଯେଉଁ ହେଲ୍ପଲାଇନ୍ ନମ୍ବର କଥା କୁହାଯାଉଛି ଯେ 6370-9671-00 ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଉଭୟ ପର୍ଯ୍ୟଟକ ଏବଂ ହୋଟେଲିୟର୍ସମାନେ ଇଏ ପୁରୀ ପୋଲିସକୁ ଜଣାଇ ପାରିବେ ନିଜର ଅସୁବିଧା ବିଷୟରେ ଏବଂ ଜିରୋ ନାଇଟ୍କୁ ନେଇକି ଯେଉଁ CCTV ରହିଛି CCTV ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି ସବୁ ହୋଟେଲିୟର୍ସମାନଙ୍କୁ ଏବଂ ପୁରୀ ପୋଲିସ ତରଫରୁ ବାରମ୍ବାର ଯାଞ୍ଚ ମଧ୍ୟ କରାଯାଉଛି। ବିଭିନ୍ନ ହୋଟେଲ୍ଗୁଡ଼ିକ ବିଭିନ୍ନ ଟିମ୍ କରାଯାଇକି ଯାଞ୍ଚ କରାଯାଉଛି ଯେ କି ସବୁ ବ୍ୟବସ୍ଥା ଠିକ୍ ଅଛି ନା ନାହିଁ। ଅନ୍ୟପଟରେ ଯଦି କହିବା, ଇଏ ହେଉଛି ଆମେ ରହିଛୁ ସିଂହଦ୍ୱାରରେ, ସିଂହଦ୍ୱାରରେ ମଧ୍ୟ ଅନୁରୂପ ଭାବରେ ଦେଖୁଥିବେ ଜଗା ଦର୍ଶନ ପାଇଁକି ଭିଡ଼ ରହିଛି। ଆଜି ହେଉଛି ବର୍ଷର ଶେଷ ଦିନ, ଆଉ ମାତ୍ର 24 ଘଣ୍ଟା ଭିତରେ କ୍ୟାଲେଣ୍ଡରର ଫର୍ଦ୍ଦ ଓଲଟିଯିବ ଏବଂ ତା ସହିତ ଅନେକ କିଛି ପରିବର୍ତ୍ତନ ମଧ୍ୟ ଆସିବ ଏବଂ ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମହାପ୍ରଭୁଙ୍କ ପାଖରେ ଟିକିଏ ସାନ୍ନିଧ୍ୟ ନେଇକି ଦର୍ଶନ କରିକି ତାଙ୍କର ଯେଉଁ ଅନୁଭୂତି ନେବାକୁ ଚାହାନ୍ତି ବା ବର୍ଷର ଆରମ୍ଭ କରିବାକୁ ଚାହାନ୍ତି। ଅନ୍ୟପଟରେ ଏଠି ଯେଉଁ ବ୍ୟବସ୍ଥା କଥା କୁହାଯାଉଛି ଯେ ସେଡ଼୍ ବ୍ୟବସ୍ଥା, ବ୍ୟାରିକେଡ୍ ବ୍ୟବସ୍ଥା, ତା ସହିତ ସ୍ୱେଚ୍ଛାସେବୀମାନଙ୍କ ପାଇଁ ମଧ୍ୟ ରହିଛି, ସ୍ୱେଚ୍ଛାସେବୀମାନେ ମଧ୍ୟ ଏଠି ରହିଛନ୍ତି, ଟିକିଏ ଆଲୋଚନା ମଧ୍ୟ କରିବା ସେ ସ୍ୱେଚ୍ଛାସେବୀମାନଙ୍କ ସହିତ ଯେଉଁମାନେ ଏଠି ସେଣ୍ଟ ଜୋନ୍ ଆମ୍ବୁଲାନ୍ସ କୁହନ୍ତୁ, ରେଡ଼୍କ୍ରସ୍ ତରଫରୁ ଯେଉଁମାନେ ସୁବିଧା ଯୋଗାଇ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ, ଆଜ୍ଞା କ'ଣ ରହିଛି ବିଶେଷ ଭାବରେ ଆପଣଙ୍କର ଦାୟିତ୍ୱ? ଦେଖନ୍ତୁ, ପ୍ରଥମତଃ ଧନ୍ୟବାଦ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଆମେ ସୁଯୋଗ ପାଇଛୁ ଯେ ଆଜି ଆମେ ରେଡ଼୍କ୍ରସ୍ ସେଣ୍ଟ ଜନ୍ ମିଶିକରି ଆଜି ଆମେ ଯେଉଁ ଆମକୁ ଦାୟିତ୍ୱ ଗୁରୁ ଦାୟିତ୍ୱ ଦେଇଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦରୁ, ଆମର ହେଉଛି ପ୍ରଥମ ରହିଛି କେମିତି ଆମର ଯେଉଁ ଭକ୍ତ ଆସିବେ, ଭକ୍ତମାନେ କେମିତି ସୁରୁଖୁରୁରେ ଯିବେ, ପୋଲିସ ଭାଇମାନଙ୍କ ସହିତ ମିଶିକି ତାଙ୍କୁ କରିବୁ। ଯଦି କିଛି କେଉଁ ଭକ୍ତଙ୍କର କିଛି ବି ପଡ଼ିଯାଏ, ଫାଷ୍ଟ ଏଡ୍ ସିଷ୍ଟମ୍ ପୁରା ରହିଛି, ମେଡ଼ିକାଲରେ ବି ନେଇକି ମେଡ଼ିକାଲ ବି ସିଷ୍ଟମ୍ ରହିଛି, ମେଡ଼ିକାଲରେ କେମିତି ନେଇକରି ତାଙ୍କୁ ଆଡମିଟ୍ କରିବା ବ୍ୟବସ୍ଥା ବି ରହିଛି, ପିଲାମାନେ ବି ମେଡ଼ିକାଲ ବି ତାଙ୍କ ପାଖରେ ରହିବା ପାଇଁ ବି ବ୍ୟବସ୍ଥା କରାଯାଇଛି। ଆପଣଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିଛି, ଆପଣମାନେ ବିଭିନ୍ନ ସମୟରେ ସେବା କରିଛନ୍ତି କିନ୍ତୁ ଏହି ସମୟରେ ଭକ୍ତଙ୍କ ଭିଡ଼ ଟିକେ ଅଧିକ ଥାଏ। ସକାଳ 6ଟାରୁ ଆମର ପ୍ରାୟ 24 ଜଣ ଭଲେଣ୍ଟିୟର କାମ କରୁଛନ୍ତି। ବର୍ତ୍ତମାନ କ୍ରାଉଡ୍ କଣ୍ଟ୍ରୋଲ ପାଇଁକା ସମସ୍ୟା ହେଉଛି, କିନ୍ତୁ କିଛି ସମସ୍ୟା ନାହିଁ। ବଢ଼ିଆରେ ପୋଲିସ ପ୍ରଶାସନ ସହିତ ଆମର ଯେତେକ ସବୁ NGO ଭାଇମାନେ ଆସନ୍ତି, ରେଡ଼୍କ୍ରସ୍ ଆସନ୍ତି, ସେଣ୍ଟ ଜୋନ୍ ଆମ୍ବୁଲାନ୍ସରେ ଆସନ୍ତି, ଯେତେକ ସବୁ ଆହୁରି ଅନ୍ୟମାନେ ଅଛନ୍ତି, ଟେମ୍ପୁଲ ପ୍ରଶାସନ, ସବୁତକ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଯେମିତି ଜିରୋ କାଜୁଆଲିଟି। ଆମେ ଯେତେକ ଭକ୍ତମାନେ ଆସୁଛନ୍ତି, ସିନିୟର ସିଟିଜେନ୍ ଆସୁଛନ୍ତି, ତାଙ୍କ ପାଇଁ ଅଲଗା ବନ୍ଦୋବସ୍ତ କରାଯାଇଛି ଏବଂ ହୁଇଲ୍ ଚେୟାର ଆମେ ଆଣୁଛୁ, ମନ୍ଦିର ଏଇବାଲା ଆଣୁଛନ୍ତି, ତାପରେ ତାଙ୍କୁ ଆମେ ସହଯୋଗ ଦେଇ ତାଙ୍କୁ ଭିତରେ ନେଇ ଦର୍ଶନ କରିବି ଆଣୁଛୁ, ତେଣୁ କିଛି ଅସୁବିଧାର ସମ୍ମୁଖୀନ ହେବାର ଆଶା ନାହିଁ, ଆହୁରି ଭଲ ହେବ। ଜୟ ଜଗନ୍ନାଥ, ଜୟ। ନିଶ୍ଚିତ ଭାବରେ ଶୁଣୁଥିଲେ ଚିନ୍ମୟ, ଏ ଯେଉଁ ପୁରା ସ୍ୱେଚ୍ଛାସେବୀମାନେ ଯେଉଁମାନେ ରହିଛନ୍ତି ସେମାନେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ଏବଂ ରେଡ଼୍କ୍ରସ୍ ଯେଉଁ ଉଭୟ ପୋଲିସ ପ୍ରଶାସନ ଏବଂ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଏ ତିନି ପ୍ରଶାସନ ସହିତ କୋଅର୍ଡ଼ିନେସନ୍ ରଖିକି ଏଠି ପୁରା କାମ କରୁଛନ୍ତି ଏବଂ ଯେତେବେଳେ ଭକ୍ତଙ୍କର ଭିଡ଼ ରହୁଛି ନିଶ୍ଚିତ ଭାବରେ ଏମାନଙ୍କର ଗୁରୁ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି।